ହ୍ୟାଲୋ ଏଭ୍ରିୱାନ୍। ସବୁବେଳେ ସାଧା ଖାଇ ଖାଇ ଆଉ ବିନା ପିଆଜ ରସୁଣରେ ତ ଏଇ ମାସ ସାରା ଯିବ। ସେଥିପାଇଁ ଆସନ୍ତୁ, ଟିକେ ଚଟପଟା ଖାଇବା। ତ ମୁଁ ଚାଟ୍ ବନେଇବାକୁ ଆଜି ଯାଇଥିଲି। ତ ଚାଟ୍ ବନେଇବା ପାଇଁ ଏଠି ମୁଁ ତେଲରେ ଭୃସଙ୍ଗ ପତ୍ର, ଫୁଟଣ ଏସବୁ ପକେଇକି ଟିକେ ହାଲକା ଟମାଟୋ ଟିକେ ପକେଇ ନେଇଥିଲି ଆଉ ଘାଣ୍ଟି ନେଇଥିଲି। ତାପରେ ଗୁଣ୍ଡ ମସଲା, ଆପଣଙ୍କ ଯାହା ସାଧାରେ ଯେହେତୁ ହବ, କରି ପାଉଡର, ଧନିଆ ପାଉଡର, ଜିରା ପାଉଡର, ହଳଦୀ ଗୁଣ୍ଡ ପକେଇକି ଚଲେଇ ନେଇଥିଲି। କ୍ୟାପ୍ସିକମ୍ ଗୋଟେ ନିହାତି ପକେଇବେ, ଯେହେତୁ ବାସ୍ନା ହବ, ଯେହେତୁ ସାଧା ନା ସେଥିପାଇଁ। ଏଇଟା ମଧ୍ୟ ଆପଣ ସ୍କିପ୍ କରିପାରିବେ। ତ ତାପରେ ମୁଁ ଏଠି ମସଲା, ଯେହେତୁ ଗୁଣ୍ଡ ମସଲା ପଡ଼ିଥିଲା, ସେଥିପାଇଁ ବେଶୀ ନ ଚଲେଇକି ତାକୁ ଅଳ୍ପ ସମୟରେ ପାଣି ଦେଇ ଆଗରୁ ମୁଁ ମଟର ଆଳୁକୁ ସିଝେଇକି ରଖିଥିଲି। ତାପରେ ସେଥିରେ ମସଲା ଗୁଡ଼ିକୁ ପକେଇ ଘାଣ୍ଟି ନେଇଥିଲି। ହାଲକା ଟିକେ ଫୁଟିଗଲା ପରେ କସ୍ତୁରୀ ମେଥିକୁ ପକେଇ ନେଇଥିଲି। ଯେହେତୁ ଆପଣ ସାଧା ଚାଟ୍ ବନଉଛନ୍ତି, ତ ମଟର ଅଧିକ ନେବେ ସେଥିରେ, ଯାହାଫଳରେ ଟିକେ ଟେଷ୍ଟ ଭଲ ଲାଗିବ। ଆଳୁଠୁ ମଟର ଟିକେ ଜଷ୍ଟ ଅଧିକ ନେବେ। ଦେଖନ୍ତୁ, ମୋର ଯେମିତି ଗ୍ରେଭିରେ କେତେ ମଟର ଆସିଛି। ତାପରେ ଏସବୁକୁ ମୁଁ ଗ୍ରେଟ୍ କରି ନେଇଥିଲି ଚାଟ୍ ଉପରେ ସଜେଇବା ପାଇଁ। ଆଉ ଚାରୁ ତ ଚାଟ୍ରେ ନିହାତି ଦରକାର। ତାପରେ ଏଠି ମୁଁ ପାମ୍ପୁଡ଼ି ଆଉ ସେଉ ପକେଇକି ଚାଟ୍ ପ୍ଲେଟ୍କୁ ସଜେଇ ନେଇଥିଲି। ଆପଣ ଆପଣଙ୍କ ହିସାବରେ ସଜେଇ ନେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ।